ଚତୁର୍ଥ ଶ୍ରେଣୀର ପିଲାମାନଙ୍କୁ ଆଜିର ଏହି ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାମାନେ, ତୁମେ ଭଲରେ ଥିବ ନିଶ୍ଚିତ, ଘରେ ରହି ସୁରକ୍ଷିତ ରହି ଭଲରେ ଥିବ। ଗତ ଭିଡ଼ିଓ କ୍ଲିପ୍ରେ ଆମେ ଦେଖିଥିଲେ, ଲେବୁଲ୍ କ୍ରସିଂ ଠାରେ ରେଳ ଆସିଲା ବେଳେ ରାସ୍ତା ପାର ହେବ ନାହିଁ ଏବଂ ଫାଟକ ଉଠିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏହିପରି ଅପେକ୍ଷା କରି ରହିଲେ ଦୁର୍ଘଟଣା ଘଟିବ ନାହିଁ। ଆମେ ଏଇ ନିୟମକୁ ମାନି ଚଳିବା। କେବେ ହେଲେ ବି ଫାଟକ ଉଠିବା ପୂର୍ବରୁ ରେଳ ଧାରଣାକୁ ଅତିକ୍ରମ କରିବ ନାହିଁ। ପିଲେ, ମନେ ରଖିବ, ମାନି ଚଳିବ। ଏବଂ ଆସ, ଏଥର ଆମେ ଆଉ ଦୁର୍ଘଟଣା ବିଷୟରେ ଅଧିକ କିଛି ଜାଣିବା। ଏଇ ଅଧିକ ଜାଣିବା ପାଇଁ ଏବଂ ଦୁର୍ଘଟଣା ସମୟରେ ଆମେ କିପରି ସାବଧାନରେ ରହିବା, ତାକୁ ଜାଣିବା ଏବଂ ତାକୁ ଆମେ ଜାଣି କାମରେ ଲଗାଇବା। ତେଣୁ ପିଲା, ଆସ ଦେଖିବା। ଗୋଟିଏ ପରେ ଗୋଟିଏ ମୁଁ ତୁମକୁ ଚିତ୍ର ସହ ଏବଂ କେତେ ଗୁଡ଼ିଏ ଜିନିଷ ଦେଖେଇବି। ତୁମେ ତାକୁ ଠିକ୍ ଭାବରେ ଲକ୍ଷ୍ୟ କର ଏବଂ ତାକୁ ସେଇ ନିୟମ, ମୁଁ ଯେଉଁ ନିୟମ ଗୁଡ଼ିକ କହିବି, ସେଇ ନିୟମକୁ ପାଳନ କରିବ। ପିଲେ, ଦେଖ, ଏଇଠି ଗୋଟିଏ ଗୁଡ଼ି। ପିଲେ, ରଙ୍ଗୀନ ଗୁଡ଼ିଟିଏ ହେଇଛି, ଭଲ ଲାଗୁଛି। ଆମେ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼େଇବାକୁ ବହୁତ ଭଲ ପାଉ। ହେଲେ ଦେଖି କହିଲ ପିଲେ, ଗୁଡ଼ି କୋଉଠି ଉଡ଼େଇବା? ଖୋଲା ଛାତରେ ନା ଖୋଲା ପଡ଼ିଆରେ? ପିଲେ, ଆମେ ନିଶ୍ଚିତ ଭାବରେ ଖୋଲା ପଡ଼ିଆରେ ଯାଇ ଗୁଡ଼ି ଉଡ଼େଇବା, କାରଣ ସେଠି କୌଣସି ଦୁର୍ଘଟଣା ଘଟିବ ନାହିଁ। ରାସ୍ତା ଖେଳର ନିୟମ ମାନି ଆମେ ଗୁଡ଼ି ଉଡ଼େଇ ମଜା ନେବା। କିନ୍ତୁ ଯଦି ଆମେ ଛାତରେ ଗୁଡ଼ି ଉଡ଼େଇବା ବା ଖୋଲା ଛାତରେ ଗୁଡ଼ି ଉଡ଼େଇଲେ ଆମେ ଧାରକୁ ଆସିବା ହାରି, ଏଠି ଆମର କ୍ଷତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ତୁମେ କେବେ ବି ଖୋଲା ଛାତରେ ଗୁଡ଼ି ଉଡ଼େଇବ ନାହିଁ। ତା ପରବର୍ତ୍ତୀ ଆମେ ଜିନିଷଟିଏ ଦେଖିବା। ପିଲେ, ଏଇଟା ଜାଣିପାରୁଥିବ, ଏଇଟା ଗୋଟେ ସୁଇଚ୍। ୟାକୁ ଆମେ ବୈଦ୍ୟୁତିକ ସରଞ୍ଜାମ ବି କହିପାରିବା। ଆମ ଘର କାନ୍ଥରେ ବି ଲାଗିଛି, ଆମ ଘର କାନ୍ଥରେ ବି ଲାଗିଛି ଏବଂ ଆମେ ୟାକୁ ବ୍ୟବହାର କରୁ ଏବଂ ଖରାପ ହେଲେ ମଧ୍ୟ ସଜାଡ଼ି ଥାଉ। ଦେଖି ପିଲେ, କହିଲ, ଏମିତି ଖୋଲା ହାତରେ ଯଦି ୟାକୁ ମୁଁ ଛୁଏଁ, ବ୍ୟବହାର କରେ ବା ସଜାଡ଼େ, ତାହେଲେ କ'ଣ ହବ? ମୁଁ ନିଶ୍ଚିତ ଭାବେ ବୈଦ୍ୟୁତିକ ଆଘାତ ପାଇବି। କିନ୍ତୁ ତୁମେ ମାନେ ବା ମୁଁ ହଉ, ଯେତେବେଳେ ବି ଆମେ ବିଦ୍ୟୁତକୁ, ବିଦ୍ୟୁତ ସୁଇଚ୍ ହଉ ବା ସରଞ୍ଜାମକୁ ଯେତେବେଳେ ବି ବ୍ୟବହାର କରିବା, ହାତରେ ଗ୍ଲୋଭ୍ ପିନ୍ଧିବା, ପାଦରେ ଜୋତା ପିନ୍ଧିବା। ଜୋତା ସହିତ ବି ପାଦରେ କାଠ ପଟାଟିଏ ଦେଲେ ଆହୁରି ଭଲ। ତେଣୁ ମନେ ରଖ ପିଲାମାନେ, ଯେତେବେଳେ ସୁଇଚ୍କୁ ଛୁଇଁବ ବା ବ୍ୟବହାର କରିବ ବା ସଜାଡ଼ିବ, ତାହେଲେ ଏଇସବୁ ଗ୍ଲୋଭ୍ ହଉ, ଜୋତା ହଉ, ନିଶ୍ଚିତ ପିନ୍ଧିବ। ଖାଲି ହାତରେ କେବେ ବି ଛୁଇଁବ ନାହିଁ। ମନେ ରଖିଲ ତ ପିଲାମାନେ? ଏପରି କରିବ। ତୃତୀୟ ଜିନିଷଟି ଦେଖଉଛି। ଏଇଟା ପିଲେ କ'ଣ? ପନିକି ନା ପିଲେ? ଏଇଟା ପିଲେ କ'ଣ? ଛୁରୀ। କୋଉଠି ଆମେ ଦେଖିବା ପାଏ? ମାଙ୍କ ପାଖରେ, ରୋଷେଇ ଘରେ ଦେଖିବା ପାଉ। ମା ଏଥିରେ ପରିବା କାଟି ଆମକୁ ବିଭିନ୍ନ ପ୍ରକାରର ଖାଦ୍ୟ ତରକାରୀ ରାନ୍ଧି ଦିଅନ୍ତି ନା ପିଲେ? କିନ୍ତୁ କହିଲ ଦେଖି, ମା ଯେତେବେଳେ ଯଦି ପରିବା କାଟୁଥିବେ, ଆମେ ତାଙ୍କୁ କଥା ହବା, ତାଙ୍କ ସାଙ୍ଗରେ କଥା ହବା ବା ଅନ୍ୟ ସେ ଅନ୍ୟମନ, ମା ବି ନିଜେ ଅନ୍ୟମନସ୍କ ରହିଲେ, ସାବଧାନତା ନ ରହିଲେ ହାତ କଟିଯିବ, ରକ୍ତ ବାହାରିବ, କ୍ଷତି ହବ ନା ନାହିଁ? ତେଣୁ ପନିକିରେ ଯେତେବେଳେ ଆମେ କାଟିବା ବା ମା ପରିବା କାଟିବେ, ତାହେଲେ ତୁମେ ଅନ୍ୟମନସ୍କ ହବ ନାହିଁ, ଅସାବଧାନତା ରହିବ ନାହିଁ, ଖୁବ୍ ସାବଧାନର ସହିତ କାମ କରିବ ଏବଂ ବ୍ୟବହାର କରିସାରିଲା ପରେ ଉଚିତ ସ୍ଥାନରେ, ଯଥା ସ୍ଥାନରେ ଛୁରୀ ଏବଂ ପନିକି ରହିବ। କାରଣ ତାର ପିଲେ ଦେଖୁଛ, କେତେ ଜୋରରେ ଦାଢ଼ ଅଛି ତ। ତେଣୁ ଆକୁ ଠିକ୍ ଜାଗାରେ ରଖିବ। ଏଥର ଆସ ଆମେ କେତେ ଗୁଡ଼ିଏ ଚିତ୍ରକୁ ଦେଖିବା। ଏଠି ମୋଟର ସାଇକେଲରେ ଚାଳକ ଚଳାଉଥିବାର ଦୁଇଟି ଚିତ୍ର ଅଛି, ଭଲ ଭାବେ ଲକ୍ଷ୍ୟ କର। ପ୍ରଥମ ଚିତ୍ରରେ ଯୋଉଠି ରାଇଟ୍ ବାଜିଛି, ଚିତ୍ରଟିରେ ବ୍ୟକ୍ତିଟି ବା ଚାଳକଟି ମୁଣ୍ଡରେ ହେଲମେଟ୍ ଲଗାଇ ନାହାନ୍ତି। ଦ୍ୱିତୀୟଟିରେ ଚାଳକ ହେଲମେଟ୍ ଲଗାଇଛନ୍ତି। ତେଣୁ କିଏ ସୁରକ୍ଷିତ ରହିବ? ନିଶ୍ଚିତ ଭାବେ ଦ୍ୱିତୀୟ ଚିତ୍ରଟିରେ ଚାଳକ ସୁରକ୍ଷିତ ରହିବ। କାହିଁକି? ହେଲମେଟ୍ ପିନ୍ଧନ୍ତି। ପିଲେ ମନେ ରଖ, ଯେତେବେଳେ ଆମ ଘରେ ଗୁରୁଜନମାନେ ମୋଟର ସାଇକେଲ ଚଲେଇବେ ବା ଚଲେଇବା ପାଇଁ ଯୋଉଠିକୁ ବି ବାହାରିବାକୁ ଯିବେ, ଚଲେଇଲା ବେଳେ ତୁମେ ନିଶ୍ଚିତ ଭାବରେ ତୁମେ ହେଲମେଟ୍ ବ୍ୟବହାର କରିବା ପାଇଁ କହିବ। କାରଣ ହେଲମେଟ୍ ରହିଲେ ଗାଡ଼ି ଚାଳନା କଲାବେଳେ ସୁରକ୍ଷିତ ଆମେ ରହିବା। ପିଲେ ମନେ ପକେଇଦବ, କରିବ ତ ଏଇ ଅଭ୍ୟାସଟି? ତେଣୁ ତାପରେ ଆମେ ଦ୍ୱିତୀୟ ଚିତ୍ରକୁ ଯିବା। ଦ୍ୱିତୀୟ ଚିତ୍ରରେ ସାଇକେଲର ଚିତ୍ର ଦେଖିବ। ଦୁଇଟି ଚିତ୍ର, ସାଇକେଲର ଚିତ୍ରକୁ ତୁମେ ଦେଖୁଥିବ। ଦୁଇ ଜଣ ସାଇକେଲ ଚାଳକ ସାଇକେଲଟିକୁ ଚଲାଉଛନ୍ତି। କ'ଣ ଫରକ ଅଛି ଦେଖ। ପ୍ରଥମଟିରେ ବେପରୁଆ ଭାବେ ହାତକୁ ଛାଡ଼ି ଦେଇଛନ୍ତି ଚାଳକ, ହାତ ହ୍ୟାଣ୍ଡେଲ ପାଖରେ ନାହିଁ। ତେଣୁ ଏଇଠୁ ଆମେ ସହଜରେ ଜାଣିପାରିବା ସେ ଅନ୍ୟମନସ୍କ ଅଛନ୍ତି, ଅସାବଧାନତା ଅଛନ୍ତି, ତେଣୁ ଦୁର୍ଘଟଣାର ସମ୍ଭାବନା ରହିବ। କିନ୍ତୁ ଦ୍ୱିତୀୟଟାରେ ଦେଖ, ସେ ଆଗକୁ ଅନେଇଛନ୍ତି, ସତର୍କ ଅଛନ୍ତି, ସାବଧାନର ସହ ସାଇକେଲଟିକୁ ଚଲାଉଛନ୍ତି। ତେଣୁ ଆମେ ଏଇ ଚିତ୍ରଟିକୁ ପସନ୍ଦ କରିବା ଏବଂ ଏମିତି ଭାବରେ ବି ସାଇକେଲ ଚଲା। ତେଣୁ ମୁଁ ତୁମମାନଙ୍କୁ କହୁଛି, ସାଇକେଲ ଚଲେଇଲା ବେଳେ ବା ତୁମେ ସାଇକେଲଟିକୁ ଶିଖିଲା ବେଳେ ଖୁବ୍ ସାବଧାନର ସହ ଏବଂ ସତର୍କତାର ସହିତ ରାସ୍ତାର ନିୟମ ମାନି ସାଇକେଲ ଶିଖିବ, ଚଲାଇବ। କରିବ ତ ପିଲେ? ତାପରେ ଆମେ ତୃତୀୟ ଚିତ୍ରକୁ ଯିବା। ପିଲେ ଏଠି ବି ଦେଖ, ସେଇ ମୋଟର ସାଇକେଲର ଚିତ୍ରଟିଏ, ଦୁଇଟି ଚିତ୍ର ଅଛି ଏବଂ ଆମେ ବ୍ୟବହାର କରୁଥିବା ମୋବାଇଲକୁ ଏଠି ବ୍ୟବହାର କରୁଛନ୍ତି। ପ୍ରଥମ ଚିତ୍ରରେ ସେ ଗାଡ଼ି ଚଲାଇଲା ବେଳେ ଚାଳକ ଜଣକ ବା ଡ୍ରାଇଭର ଜଣକ କାନରେ ମୋବାଇଲ ଦେଇ କଥା ହଉଛନ୍ତି, ଦେଖିପାରିଲ ତ? ଦ୍ୱିତୀୟ ଚିତ୍ରରେ କିନ୍ତୁ ମୋବାଇଲଟିକୁ କ'ଣ ବ୍ୟବହାର କରୁଛନ୍ତି, କିନ୍ତୁ କ'ଣ ଫରକ ଦେଖୁଛ? ଟିକେ ଲକ୍ଷ୍ୟ କର, ଠିକ ଭାବରେ ଦେଖ। ଗାଡ଼ିରୁ ସେ ଓହ୍ଲେଇ ପଡ଼ିଛନ୍ତି, ରାସ୍ତା କଡ଼କୁ ଆଣିଛନ୍ତି ଗାଡ଼ିକୁ ଏବଂ ମୋବାଇଲର କଥା ହେଇସାରିବା ପରେ ସେ ଗାଡ଼ି ଚଳେଇବେ। କିଏ ଠିକ କାମ କଲେ? ନିଶ୍ଚିତ ଭାବେ ଦ୍ୱିତୀୟଟି। ତେଣୁ ଆମେ ଦ୍ୱିତୀୟ ବ୍ୟକ୍ତିଙ୍କର କାର୍ଯ୍ୟ ଅନୁସାରେ ଆମେ ସବୁଦିନେ ଯେଉଁମାନେ ଗାଡ଼ି ଚଲେଇଲା ବେଳେ କଥା ହେଉଛନ୍ତି, ତାଙ୍କୁ ଆମେ ବାରଣ କରିବା ବା ତାଙ୍କୁ ସଚେତନ କରାଇଦେବା। ନା ପିଲେ, ତୁମେ ଏମିତି କରିବ, ଗାଡ଼ି ଚଲେଇଲା ବେଳେ ମୋବାଇଲରେ କଥା ହେବ ନାହିଁ। ସୂଚନା ଦବା ନା? ନିଶ୍ଚିତ ଦବା। ତେଣୁ ଏଇସବୁ ପିଲାମାନେ, ତେଣୁ ଏଇସବୁ ଚିତ୍ରରୁ କିଛି କିଛି ଧାରଣା ପାଇଲେ। ତେଣୁ ଏବେ ତୁମକୁ ଆଉ ଗୋଟେ ମଜାଦାର ଜିନିଷଟିଏ ଦେଖଉଛି। ପିଲେ, କ'ଣ ଦେଖୁଛ? ଦେଖୁଛ ନା ପିଲେ? ଏଇଟା ବାଣ, ତାଳ ଫୁଟକା ବାଣ ନା ପିଲେ? କେତେବେଳେ ଫୁଟଉଛେ ଆମେ? ଦିପାଲିରେ ବାଣ ଫୁଟେଇ ଫୁଟେଇ ମଜା ନଉ ନା? କିନ୍ତୁ ପିଲେ ଦେଖି କହିଲ, ବାଣ ଯେତେବେଳେ ଫୁଟଉଛ, ଏକାଠି ସବୁ ହେଇ ଏକାଠି ହେଇ ବାଣ ଫୁଟେଇବ, ବାଣର ମଜା ନବ, ନା ବାଣକୁ ଦୂରରେ ରଖି ବାଣରେ କାଠି ସାହାଯ୍ୟରେ, ଲମ୍ବା କାଠି ସାହାଯ୍ୟରେ ନିଆଁକୁ ଲଗାଇ ବାଣ ଫୁଟାଇବାର ମଜା ନବ? କୋଉଟା କରିବ? ନିଶ୍ଚିତ ଭାବରେ ପ୍ରଥମ କାମଟିକୁ କେବେ ବି କରିବ ନାହିଁ। ବାଣକୁ ହାତରେ ଧରିବ ନାହିଁ, ବାଣକୁ ଏମିତି ହାତରେ ଧରିବ ନାହିଁ କି ନିଆଁକୁ ମଧ୍ୟ ଲଗାଇବ ନାହିଁ। ସେଠି ବିପଦ ପ୍ରତି ମୁହୂର୍ତ୍ତରେ ଅଛି, ବିପଦ ଆସିବ। କିନ୍ତୁ ଯେତେବେଳେ ଆମେ ବାଣ ନିଶ୍ଚିତ ଫୁଟାଇବା, ମଜା ନେଲା ପରେ ମଧ୍ୟ କିଛି ନିୟମକୁ ଆମେ ସାବଧାନତାକୁ ଅବଲମ୍ବନ କରିବା। ଆମେ ବାଣ ଫୁଟେଇଲା ବେଳେ ବଡ଼ ଲମ୍ବା କାଠିର ବ୍ୟବହାର କରିବା, କାଠି ସାହାଯ୍ୟରେ ବାଣରେ ନିଆଁ ସଂଯୋଗ କରିବା। ବାଣ ଠାରୁ ଆମେ ଦୂରତାରେ ରହି ବାଣକୁ ଫୁଟାଇ ମଜା ନେବା। କେମିତି ଲାଗିଲା ପିଲେ? ବାଣ କଥା ମନେ ପଡ଼ିଯାଉଛି ନା? ତେଣୁ ବାଣରେ ଅଗ୍ନି ସଂଯୋଗ ବା ବାଣ ଫୁଟାଇଲା ବେଳେ ନିଶ୍ଚିତ ଭାବରେ ଏଇ ନୀତି ଗୁଡ଼ିକୁ ଅତି ସାବଧାନର ସହ ପାଳନ କରିବ। ବାଣକୁ କେବେ ହେଲେ ଏଠି ସେଠି ବା ଏକାଠି ଫୁଟେଇବ ନାହିଁ। ଦେଖିଲେ ପିଲେ, କେତେ ଗୁଡ଼ିଏ ଚିତ୍ର, କେତେ ଗୁଡ଼ିଏ ଜିନିଷ ମାଧ୍ୟମରେ ଆମେ ଜାଣିପାରିଲେ କେଉଁ ଜିନିଷର କେମିତି ବ୍ୟବହାର କରିବା, କେମିତି ସାବଧାନ ରହିବା, କେମିତି ନିୟମ ମାନି ଚଳିବା, ଏସବୁ ତୁମେ କରିବ। ତେଣୁ ଆମେ ଆଜି ଏଇଠି ମୁଁ କହି ରଖୁଛି ବା ତୁମମାନଙ୍କୁ ପୁଣି ସୂଚାଇ ଦେଉଛି, ଆମେ ଯଦି ଅନ୍ୟମନସ୍କ ହେବା, ସାବଧାନରେ ରହିବା ନାହିଁ, ନିୟମ ମାନି ପ୍ରତ୍ୟେକ ନିୟମକୁ ମାନି କାମରେ ନ ଲଗାଇବା ବା କାମ କରିବା ନାହିଁ, ତାହେଲେ ଦୁର୍ଘଟଣା ଘଟିବ। ତା ପୂର୍ବରୁ ଆମେ ଜାଣିଛେ, ଯଦି କୌଣସି ଘଟଣା ଘଟି ଆମକୁ ଦୁଃଖ ଦିଏ, ଆମର କ୍ଷତି କରାଏ, ତାକୁ ଆମେ ଦୁର୍ଘଟଣା କହିଥାଉ। ମନେ ରଖିବ ପିଲେ ଏଇଟାକୁ, ଏବଂ ଏଇକୁ ମନେ ରଖି ପ୍ରତ୍ୟେକ କାମରେ ତୁମେ ସାବଧାନତା ଅବଲମ୍ବନ କରିବ। ପିଲାମାନେ, ବର୍ତ୍ତମାନ ତୁମକୁ ଗୋଟିଏ କାର୍ଯ୍ୟ ଦେବି। ଆମର ତ ଦୁର୍ଘଟଣା ବିଷୟରେ କେତେ କିଛି ଧାରଣା ହେଲା, ତେଣୁ ମୁଁ ତୁମକୁ କେତେ ଗୁଡ଼ିଏ ଜିନିଷ ଦେଖାଉଛି। ଦେଖ, ଏଇଟା ଗୋଟିଏ ଆମେ ଖାଉଥିବା ଔଷଧ ଶିଶି, କିଛି ରାସାୟନିକ ସାର, ସେଫ୍ଟି ପିନ୍, ବ୍ଲେଡ୍, କଇଁଚି ଏବଂ ଗୋଟିଏ ଲୁହା ପିଟିବା ମାର୍ତୁଳଟିଏ। ଏଇସବୁ ଜିନିଷକୁ ଆମେ ଘରେ ପାଉ ନା ପିଲେ? ଘରେ ଜିନିଷ ପାଉ। ଏଗୁଡ଼ିକ ଆମେ କିପରି ବ୍ୟବହାର କରିବା ଏବଂ ଏହାଦ୍ୱାରା ଯଦି ଅସାବଧାନ ସହିତ ବ୍ୟବହାର କଲେ କ'ଣ ଦୁର୍ଘଟଣା ହେବ, ମୋତେ ହ୍ୱାଟ୍ସଅପ୍ ମାଧ୍ୟମରେ ଏହାର ଉତ୍ତର ଲେଖି ପଠାଇବ। ତେଣୁ ପୁଣି ପ୍ରଶ୍ନଟିକୁ ତୁମ ପାଖରେ ମୁଁ ରଖୁଛି। ଏଇ ଜିନିଷ ଗୁଡ଼ିକ ପ୍ରଶ୍ନଟିକୁ ଲେଖୁଛି, ପ୍ରଶ୍ନଟିକୁ ପଢ଼ିବ, ଉତ୍ତର ଲେଖିବ। ପିଲାମାନଙ୍କୁ ମୁଁ ପୁଣି ସୂଚନା କରାଇ ଦେଉଛି, ଯେତେବେଳେ ପ୍ରଶ୍ନର ଉତ୍ତର ଲେଖିବ, ଭଲ ଭାବେ ବହିକୁ ପଢ଼ିବ, ତାପରେ ନିଜ ଭାଷାରେ ଲେଖିବ। ପିଲାମାନେ, ତୁମେ ନିଶ୍ଚିତ ଭାବେ ମୋତେ ଏଇ ହ୍ୱାଟ୍ସଅପ୍ ମାଧ୍ୟମରେ ଜଣାଇଲେ, ଉତ୍ତର ଲେଖି ଜଣାଇଲେ ଖୁସି ହେବି। ଆଜିର ଏଇ ଶିକ୍ଷାଦାନ କାର୍ଯ୍ୟକ୍ରମରେ ତୁମେ ମନଧ୍ୟାନ ଦେଇ ଶୁଣିଥିବାରୁ, ମୋତେ ସହଯୋଗ କରିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।